ଭଗବାନଙ୍କ ସୃଷ୍ଟିରେ ସବୁ ପ୍ରାଣୀ, ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ମଣିଷ ହୁଅନ୍ତୁ, କିଏ ବି ହୁଅନ୍ତୁ, ସମସ୍ତେ ବେଷ୍ଟ। ସେ କେମ୍ପା ହଉ, କୁଜା ହଉ, କେମିତି ବା ବି ହୁଅନ୍ତୁ, ବିକଳାଙ୍ଗ ହୁଅନ୍ତୁ, ଯାହା ବି ହୁଅନ୍ତୁ ନା କାହିଁକି, ଭଗବାନ ସମସ୍ତଙ୍କୁ ଗୋଟେ ସ୍ପେଶାଲ ଗୁଣ ଦେଇ ଏ ପୃଥିବୀ ପୃଷ୍ଠକୁ ଛାଡ଼ିଛନ୍ତି। ତ ଆମେ ନିଜକୁ ଅନ୍ୟମାନଙ୍କ ସହ କେବେ ତୁଳନା କରିବା ନାହିଁ, କାରଣ ଆମେ ଆମ ଜୀବନରେ ବେଷ୍ଟ, ସବୁଠୁ ଭଲ। ତ ଆମେ ଚାହିଁବା ମୁଁ ଆ ପରି ହେଇଥାନ୍ତି, ଭଲ ହେଇଥାନ୍ତି, ମୁଁ ତା ପରି ଭଗବାନ ମୋତେ ଯଦି ଗଢ଼ି ତୋଳିଥାନ୍ତେ ମୁଁ ଆହୁରି ଖୁସି ହେଇଥାନ୍ତି। ନା, ଆମେ ଯାହା ଭଗବାନ ଆମକୁ ବନେଇକି ଛାଡ଼ିଛନ୍ତି ଆମେ ବହୁତ ବେଷ୍ଟ। କହୁଛି ଗୋଟେ ଛୋଟ କାହାଣୀ, ଆପଣ ସବୁ ଭଲ ଭାବରେ ବୁଝିପାରିବେ। ଗୋଟେ ଗଛରେ ଗୋଟେ କାଉଟିଏ ବସିଥିଲା। କାଉଟା ବସି ବହୁତ ମନ ଦୁଃଖ କରି ଆଖିରୁ ଲୁହ ଝରଉଥାଏ, ଭଗବାନଙ୍କୁ ମନେ ମନେ ଗାଳି କରୁଥାଏ ଯେ ହେ ପ୍ରଭୁ, ମୋତେ କେମିତିଆ ପକ୍ଷୀଟିଏ ବନେଇଦେଲ, ରଙ୍ଗ କଳା, ମୋତେ ସମସ୍ତେ ଛି ଛାକର କରୁଛନ୍ତି, କେହି ପାଖରେ ବସଉନାହାନ୍ତି, ହେ ପ୍ରଭୁ ମୋତେ କ'ଣ ପାଇଁ ଏମିତି ବନେଇଲ। ଏମିତି ବହୁତ କଥା କହି ଭଗବାନଙ୍କ ପାଖରେ ଲୁହ ଝରଉଥାଏ। ତ ଭଗବାନ ତା କଥା ଶୁଣି ଧରାପୃଷ୍ଠକୁ ଚାଲି ଆସିଲେ ଆଉ ତା ପାଖରେ ଆସି କହିଲେ, ଆରେ କୁଆ, ତୁ କ'ଣ ପାଇଁ ମନ ଦୁଃଖ କରୁଛୁ? ହଉ ତାହେଲେ କହ, ତୁ ଯାହା କହିବୁ ମୁଁ ତୋତେ ତାହା ବନେଇଦେବି, ତୁ ଯାହା କହିବୁ ମୁଁ ତୋତେ ସେୟା ବନେଇଦେବି, ତୁ କହ କ'ଣ ବନିବାକୁ ଚାହୁଁ? କୁଆଟି କହିଲା, ହେ ପ୍ରଭୁ, ମୋତେ ଗୋଟେ ହଂସ ବନେଇ ଦିଅ, ହଂସ ବନେଇ ଦିଅ, ମୁଁ ବହୁତ ଖୁସି ହେବି, ଧଳା ରଙ୍ଗ କେତେ ବଢ଼ିଆ, କ୍ଷୀର ପରି କଲର୍, ମୋତେ ହଂସ ବନେଇ ଦିଅ। ଭଗବାନ କହିଲେ, ଆରେ ତୋତେ ତ ମୁଁ ହଂସ ବନେଇଦେବି, କିନ୍ତୁ ଗୋଟେ ସର୍ତ୍ତ ଅଛି। କୁଆଟି କହିଲା, କ'ଣ ସେ ସର୍ତ୍ତ ପ୍ରଭୁ? ଭଗବାନ କହିଲେ, ତୁ ଯା, ଫାଷ୍ଟ ଯାଇକି ସେ ହଂସ ସାଙ୍ଗରେ ମିଶିକି ଆ, ତୋତେ ଯଦି ଠିକ୍ ଲାଗିବ ମୁଁ ସାଙ୍ଗେ ସାଙ୍ଗେ ତୋତେ ବନେଇଦେବି। କୁଆଟା ଉଡ଼ିଗଲା ହଂସ ପାଖକୁ। ଏମିତି ଉଡ଼ିକି ଯିବା ଭିତରେ ଗୋଟେ ହ୍ରଦ ଭିତରେ ଦୁଇଟି ହଂସ ପହଁରୁଥିଲେ। ସେମାନେ ପାଖ କୂଳକୁ ଆସିଲା ପରେ ତାଙ୍କୁ କହିଲା, ଆରେ ହଂସ ଭାଇ, ତୁ ତୋ ଜୀବନରେ ବହୁତ ଖୁସି ନା? ଧଳା କଲର୍ର ରଙ୍ଗ ତୋର, ପାଣି ସାଙ୍ଗରେ ପାଣି ଉପରେ ତୁ ପହଁରୁଛୁ, ପାଣି ଉପରେ ଏମିତି ଯାଉଛୁ ଯେ କେହି କହିବେନି ତୁ ପାଣି ଉପରେ ଯାଉଛୁ ନା ପାଣିରେ ଚାଲିକି ଯାଉଛୁ, ବହୁତ ଖୁସିରେ ଥିବୁ ନା? ହଂସ କହିଲା, ଆରେ ତୋତେ କିଏ କହିଲା ମୁଁ ବହୁତ ଖୁସିରେ ଅଛି? ଆରେ ଏଇଟା ଗୋଟେ କ'ଣ କଲର୍? ଲୋକମାନେ ମୋ ଫଟୋ ଆସିକି ଉଠାଉଛନ୍ତି, ମୁଁ ପାଣି ପାଣି ନା ମୁଁ କିଏ, ପୁରା ପାଣି ସାଙ୍ଗରେ ମୋ କଲର୍ ମିଶି ଯାଉଛି, ଇଏ କ'ଣ ଗୋଟେ ରଙ୍ଗ? ତାହେଲେ କୁଆ କହିଲା, ତୁ ବି କ'ଣ ଏ ହଂସ ଜୀବନ ପାଇ ଖୁସି ନାହୁଁ? ହଂସ କହିଲା, ନା, ମୁଁ ଯଦି ଭଗବାନ ମୋତେ କରନ୍ତେ ତାହେଲେ ମୁଁ ଗୋଟେ ଶୁଆଟିଏ ହେବା ପାଇଁ, ଶୁଆଟେ ବନିବା ପାଇଁ ବହୁତ ଇଚ୍ଛା କରିବି। କାଉଟି ସେଠୁ ଉଡ଼ି ଆସିଲା, ପୁଣି ସେ ଗଛ ମୂଳକୁ ଆସିଲା, ଭଗବାନ ସେଇଠି ଥାନ୍ତି। ଭଗବାନଙ୍କୁ କହିଲା, ନାଇଁ ପ୍ରଭୁ, ମୁଁ ହଂସ ହେବିନି। ନା ଆଉ କ'ଣ ହେବୁ କହ? ନା ମୁଁ ଶୁଆଟିଏ ହେବି। ନା ହଉ ତାହେଲେ ଠିକ୍ ଅଛି, ଯା ଶୁଆ ସାଙ୍ଗରେ ମିଶିକି ଆ। କାଉଟି ଉଡ଼ିଗଲା, ଗୋଟେ ଗଛରେ ଶୁଆ ରହୁଥିଲେ, ସେ ଗଛ ଚାରିପଟେ ବୁଲିଲା କିନ୍ତୁ ସେ ଶୁଆକୁ ପାଇଲାନି। ବହୁତ 3-4 ଚକର ମାରିବା ପରେ ସେ ଗୋଟେ ଶୁଆ ଦେଖିଲା ଆଉ ଶୁଆ ପାଖରେ ବସିଲା। କହିଲା, ଶୁଆ ଭାଇ, ତୁ ବହୁତ ଖୁସି ହେଉଥିବୁ ନା ଏମିତି ରଙ୍ଗ ପାଇ, ନାଲି ଥଣ୍ଟ ତୋର, ଲୋକମାନେ ତୋତେ ପୋଷା କରି ରଖୁଛନ୍ତି, ରାମ ନାମ ତୁ କହୁଛୁ, ତୋତେ ବହୁତ ମିଠା ମିଠା ଫଳ ଖାଇବାକୁ ଦେଉଛନ୍ତି, ନାଲି ଲଙ୍କା ଖାଇବାକୁ ଦେଉଛନ୍ତି, ବହୁତ ଖୁସି ଥିବୁ ନା? ଶୁଆ କହିଲା, ଆରେ ତୋତେ କିଏ କହିଲା ମୁଁ ବହୁତ ଖୁସି ବୋଲି? ଆରେ ତୁ ଏଇଠି 5ଟା ଚକର ମାରି ସାରିଲୁ, ମୋତେ ଦେଖିପାରୁନୁ, ଏଇଟା ଗୋଟେ କ'ଣ କଲର୍? ଗଛ କେଉଁଟା, ଗଛର ପତ୍ର କେଉଁଟା, ମୁଁ କିଏ, ମିଶି ଯାଉଛି ପୁରା ଗଛ ସାଙ୍ଗରେ, ମୋତେ କେହି ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ବହୁତ ସମୟ ଦେଖିଲା ପରେ ମୋତେ ଦେଖୁଛନ୍ତି, ଏ କ'ଣ ଗୋଟେ କଲର୍? ପୁଣି ଲୋକମାନେ ମୋତେ ନେଇକି ବାନ୍ଧିକି ପିଞ୍ଜରା ଭିତରେ ରଖି ଦେଉଛନ୍ତି, ଖୋଲା ଆକାଶରେ ମୁଁ ଉଡ଼ିପାରୁନି। ନା ତୁ ବି କ'ଣ ଏ ଶୁଆ ଜୀବନ ପାଇଁ ଖୁସି ନୁହଁ? ନା ନା। ନା ତାହେଲେ କହ, ତୁ କ'ଣ ହେଇଥିଲେ ବହୁତ ଖୁସି ହେଇଥାନ୍ତୁ? ଶୁଆଟି କହିଲା, ମୁଁ ଯଦି ଗୋଟେ ମୟୂର ହେଇଥାନ୍ତି ବହୁତ ଖୁସି ହେଇଥାନ୍ତି, କାରଣ ଆମ ଦେଶର ଜାତୀୟ ପକ୍ଷୀ ବହୁତ ଖୁସିରେ ରହୁଥିବ, ମୁଁ ବନିଥିଲେ ଗୋଟେ ମୟୂରଟେ ବନିଥାନ୍ତି। କୁଆ ପୁଣି ମନ ଦୁଃଖରେ ଭଗବାନଙ୍କ ପାଖକୁ ଆସିଲା, କହିଲା, ଭଗବାନ ଏଇଟା ଲାଷ୍ଟ, ଆଉ ମୋତେ ଗୋଟେ ମୟୂର ବନେଇ ଦିଅନ୍ତୁ। ଭଗବାନ କହିଲେ, ଯା ମୟୂର ସହ ଦେଖା ହେଇଆ। କୁଆଟି ଉଡ଼ି ଚାଲିଲା ପାହାଡ଼ ଆଡ଼େ, ମୟୂରଟେ ବସିଥାଏ, ମୟୂର ପାଖରେ ଯାଇ ବସିଲା। କହିଲା, ମୟୂର ଭାଇ, ତୁ ବହୁତ ଖୁସି ଥିବୁ ନା ମୟୂର ଜୀବନ ପାଇ, କାରଣ ତୁ ତୋର ଜାତୀୟ ପକ୍ଷୀ, ଏତେ କଲର୍ କଲର୍ର ପୁଚ୍ଛ ତୋର, ମେଘ ଆସିଲେ ତୁ ଏମିତି ନୃତ୍ୟ କରୁ, ସମସ୍ତଙ୍କୁ ମୁଗ୍ଧ କରିଦେଉ। ମୟୂର କହିଲା, ଆରେ ପାଗଳା, ମୁଁ କେମିତି ବହୁତ ଖୁସି ହେଲି? ନା ଆରେ ଏଇଟା ଗୋଟେ କ'ଣ ଜୀବନ? ଶିକାରୀମାନେ ଆସି ମୋତେ ମାରି ଦେଉଛନ୍ତି, ମୋ ପୁଚ୍ଛ ନେଇଯାଉଛନ୍ତି, ବହୁତ ମୋ ଏଇ ମୁହୂର୍ତ୍ତରେ ବଞ୍ଚିଛି, ଆର ମୁହୂର୍ତ୍ତକୁ ବଞ୍ଚିଥିବି କି ମରିଥିବି ତାହାର କିଛି ଠିକ୍ ଠିକଣା ନାହିଁ। ଆରେ ବହୁତ ଖୁସି ତ ହେଉଛୁ ତୁ, ଯାହାକି ତୁ କୁଆ ଜୀବନ ପାଇଛୁ। ନା ଆଶ୍ଚର୍ଯ୍ୟ ହେଇଗଲା ସେ କୁଆଟି, କହିଲା କେମିତି? ନା ଆରେ ତୋର ରଙ୍ଗ କ'ଣ? କୁଆ କହିଲା, ମୋ ରଙ୍ଗ ହେଉଛି କଳା। ନା ତୋତେ ତୋ ପ୍ରତି କାହାର କିଛି ଈର୍ଷା ଭାବ? ନା ନା। ତୋତେ କିଏ ମାରିବ? ନା। ତୋ ଜୀବନ ପ୍ରତି ବିପଦ ଅଛି? ନା ନା। ପୁଣି ତୋତେ ଲୋକମାନେ ମଲା ପରେ ତାଙ୍କ ପୂର୍ବପୁରୁଷକୁ ମନେ ପକାଇବା ପାଇଁ ତାଙ୍କ ଚାଳ ଉପରେ ଖାଇବା ପାଇଁ ଥୋଇବେ, ତୁ ଆସି ଖାଇବୁ। ଯୁଆଡ଼େ ଇଚ୍ଛା ସିଆଡ଼େ ଉଡ଼ିକି ଯିବୁ, ତୋତେ କେହି ମାରିବେନି। ତୋର ତ କିଛି ଅସୁବିଧା ନାହିଁ। ମୁଁ ଯଦି ବନିଥାନ୍ତି, ଗୋଟେ କୁଆ ବନିଥାନ୍ତି। କୁଆ ସେ କଥା ସବୁ ଶୁଣି ତା ଆଖିରୁ ଲୁହ ଝରିଗଲା। ଆସି ଭଗବାନଙ୍କ ପାଦ ତଳେ ପଡ଼ିଗଲା। କହିଲା, "ହେ ପ୍ରଭୁ, ମୁଁ ଯାହା ଅଛି, ଯେମିତି ମୋତେ କରିଛନ୍ତି, ମୁଁ ପାପୀ ହୁଏ କି ଯାହା ହୁଏ, ମୁଁ ଆପଣଙ୍କର। ମୁଁ ଯାହା ମୋତେ ବନେଇଛନ୍ତି, ମୁଁ ଠିକ୍। ପ୍ରଭୁ, ମୋତେ କାହା ପରି ବନିବାର ନାହିଁ।" ସତରେ ଆଜ୍ଞା, ଏ କାହାଣୀଟାରୁ ବହୁତ କିଛି ଶିଖିବାକୁ ମିଳିଲା ଯେ ଭଗବାନ ଆମକୁ ଯାହା କି ଯେମିତି ବି ବନେଇଛନ୍ତି, ଆମେ ଆମ ବାଟରେ ଠିକ୍ ଅଛେ। କାହା ପରି ବନିକି କିଛି ଲାଭ ନାହିଁ, କାରଣ ସମସ୍ତଙ୍କ ଜୀବନରେ ଦୁଃଖ, ସୁଖ, କଷ୍ଟ ସବୁ ଆସିବ। ସବୁ ସହି ଆଗକୁ ବଢ଼ିବା, କାରଣ କିଛି ଏଠି ସ୍ଥାୟୀ ନୁହେଁ। ସତରେ ଆମେ ନିଜକୁ କାହା ସହ ଜଜ୍ କରିବାନି, କାରଣ ଆମେ ଏ ପୃଥିବୀରେ ସବୁଠାରୁ ବେଷ୍ଟ। ତ ନିଜକୁ ଭଲ ପାଆନ୍ତୁ, ଅନ୍ୟମାନଙ୍କୁ ଖୁସି ଦିଅନ୍ତୁ, ଗରିବ ଦୁଃଖୀ ରଙ୍କି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆଗକୁ ଆମେ ବହୁତ ସୁନ୍ଦର ସୁନ୍ଦର ଶିକ୍ଷାମୂଳକ ଭିଡ଼ିଓ ଆଣିବା। ଜୟ ଜଗନ୍ନାଥ।